କୋଉଠି ଯିବୁ? ଆମ ଘରକୁ ତମ ଘରକୁ କଣ ପାଇଁ ଯିବୁ? ଯିମି ଆମ ଘର ଲୋକଙ୍କ କଥା ମନେ ପଡିଗଲାଣି। ଗାଇସ୍, ଆଉ ଆଜି ଆମ ମ୍ୟାଡ଼ାମ କ'ଣ ରୋଷେଇ କରୁଛନ୍ତି ଦେଖନ୍ତୁ। ଆଉ ସେ ରୋଷେଇ କରିବା ପାଇଁ କେତେ କଷ୍ଟ। ଆସିବନି ମୋ ରାଗ ବେଳର କହୁଛି ମତେ ବାଧୁଛି ଦେଖ ଭାରି। ଦେଖ ସେ ଏବେ ଗରମ ପାଣି ଛାଡ଼ିବା ପାଇଁ ରେଡ଼ି ହେଲାଣି। କାହିଁକି ଏମିତି ଜଳଉଛ ମତେ ବିରକ୍ତ ନାଗୁଛି ମତେ ଆହୁରି ବିରକ୍ତ ମୁଁ କିଛି ବିରକ୍ତ କରିଛି କି? ସେ ମୋବାଇଲ ଧରି କାହିଁ ଆସିବ ମୁଁ ମୋବାଇଲ ଖାଲି ମୁଁ ଭିଡ଼ିଓ କରୁଛି କ'ଣ ତମେ ଦେଖିଛ? ମୁଁ ଭିଡ଼ିଓ କରୁଛି ତମେ ମୁଁ ମିଛରେ ସତର। ବିକଳିଆ ଚେହେରା ଦେଖଉଛ। ଆଚ୍ଛା ଘରୁ ଯିବାର ଅଛି ପ୍ଲାନିଂ ଆଜି? କ'ଣ ପାଇଁ? କ'ଣ ପାଇଁ? ଏ ଗରମ ପାଣି ପଳାଟୁ ନନ୍ ଫିଙ୍ଗିମେ ମା କିଛି ମାନେ ଦୁସର ହବନି ମୋ ପୁଅର କାହିଁ କ'ଣ କଲୁ? ହ୍ୟାଲୋ ବିରକ୍ତ ଗୋଟେ ମୋବାଇଲ ଧରି ଟଙ୍ଗର ଟଙ୍ଗର ହଉଛନ୍ତି ମା ଦେଖ କେତେ କଷ୍ଟ ରୋଷେଇ କରୁଛି। ଖାଲି କହୁଛି ମାର୍କେଟ ବୁଲିବ। ମୁଁ ଆମ ଘରକୁ ପଳେଇବି। କୋଉଠି ଯିବୁ? ଆମ ଘରକୁ ତମ ଘରକୁ କଣ ପାଇଁ ଯିବୁ? ଯିମି ଆମ ଘର ଲୋକଙ୍କ କଥା ମନେ ପଡିଗଲାଣି। ଦେଖନ୍ତୁ ସେ ରୋଷେଇ କରିବା ପାଇଁ କେତେ କଷ୍ଟ। ସେ କେଉଁ କେଉଁ ଅବତାରରେ ବସନ୍ତି ଦେଖନ୍ତୁ। ବର୍ତ୍ତମାନ ଦେଖ ସେ ଚେୟାର ଉପରେ ବସନ୍ତି, କିନ୍ତୁ ଏଠି ବର୍ତ୍ତମାନ ରୋଷେଇ କରିବା ପାଇଁ ତାକୁ କେତେ ଥର କୁହାହେଲାଣି ଯାଅ ରୋଷେଇ କରିବ। ରୋଷେଇ କରିତେ ଯାଉନାହାନ୍ତି। ଦେଖ ପାଣି ଫୁଟାଣି। ଆପଣ ଟିକେ ମୋର ଟିକେ ଲୁଗା କାଢ଼ନ୍ତୁ। ଲୁଗା କାଢ଼ନ୍ତୁ ଟିକେ। ଲୁଗା ଲୁଗା କାଢ଼ନ୍ତୁ। ଆପଣ ଲୁଗା କାଢ଼ନ୍ତୁ ଟିକେ। ହଁ ଆପଣ ଟିକେ ମୋର କାଢ଼ନ୍ତୁ ଟିକେ। ଦେଖନ୍ତୁ କେମିତି ବସିଛନ୍ତି ଦେଖନ୍ତୁ। ବନ୍ଦ କରିଦେଇଛି, ବନ୍ଦ କରିଦେଇଛି। ତୁ କହ ବାଲାନ୍ସ ପକେଇଦବା କହୁନୁ। ଦେଖନ୍ତୁ ମୁଁ ଲାଗୁନାହିଁ। ଦେଖ କି ଅବତାର ନେଉଛନ୍ତି ଆମ ମ୍ୟାଡ଼ାମ। ଦେଖନ୍ତୁ ବହୁତ କଷ୍ଟ। ଆଉ କିନ୍ତୁ ଆମର ବହୁତ ଗରିବର ଆଉ ଚୁଲିର ସେ ରୋଷେଇ କରୁଛନ୍ତି ଦେଖନ୍ତୁ। ଆଉ କ'ଣ କରିବା ଆଉ। ଦେଖନ୍ତୁ ଦେଖ ରୋଷେଇ କରିବା ପାଇଁ ପଡ଼ିଲା। ସେ କହୁଛି ଆମ ଘରକୁ ପଳେଇଯିବି। ଦେଖ ଦେଖିଲ ତମ ଘରକୁ ପଳେଇବେ ନା ଆଜି? କ'ଣ ପାଇଁ? ଦେଖ ସେ କ'ଣ କହୁଛି ଦେଖ। ଦେଖ ହଁ ଦେଖ ଆଉ ମାତାଶ୍ରୀ ଆସିଲେଣି। ବିରକ୍ତ ଲାଗୁଛି। ଆହୁରି ବିରକ୍ତ ମତେ କର।